ଏବେ ଆସିଛୁ ଆମ ଘର ପାଖାପାଖି ବରି ବାଲିବିଲି ସାଇ ମନ୍ଦିର ରାସ୍ତାରେ ବୁଲୁଛୁ। ଲିପ୍ସା କହିଲା ବାପା ବୁଲିବାକୁ ଯିବା, ଆଉ ଆମେ କୁଆଡ଼େ ଯିବୁ ଭାବିକି ଇଆଡ଼େ ପଳେଇ ଆଇଲୁ। ପାଖରେ ତ ଅଛି ଆଉ ସାଇ ମନ୍ଦିର। ସାଇ ମନ୍ଦିର ଭିଡ଼ିଓ ତ ଆମର ଛଡ଼ା ହେଇଛି ଆମ ଚ୍ୟାନେଲରେ, ଯେଉଁମାନେ ନ ଦେଖିଛନ୍ତି ଦେଖିଦେବେ, ଆଉ ଆମ ଭିଡ଼ିଓକୁ ପୁରା ଦେଖିବେ। ଚାଲନ୍ତୁ ଦେଖିବା, ପାଗ ଫାଙ୍କା ଅଛି ଆଜି, ବର୍ଷା ବର୍ଷୀ ନାହିଁ, ଆମେ ବୁଲିବାକୁ ବାହାରିଛୁ। ଲିପ୍ସା ଯିବା ବୁଲିବା, ଆଉ କ'ଣ କହିବ କି? ତମ ଭିଡ଼ିଓକୁ ଲାଇକ୍ କରିବେ ନା, ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଏଇଭଳି ବୁଲାବୁଲି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ତ ଆମର ବର୍ଷା ବର୍ଷୀ ନାହିଁ ଏଠି, ଚାଲନ୍ତୁ ଦେଖିବା ରାସ୍ତାରେ ବୁଲିକି କ'ଣ କେମିତି ଦୃଶ୍ୟ, ଆଉ ସାଇ ମନ୍ଦିରର ବାହାରର ଦୃଶ୍ୟ କେତେ ଲୋକ କ'ଣ ଅଛନ୍ତି। ଗୁରୁବାର ତ ବହୁତ ଲୋକ ହେଉଛନ୍ତି, ଯିବା ଦେଖା ଲୋକବାକ କେମିତି ଅଛନ୍ତି, ଦୋକାନ ଡରୁଛ କ'ଣ ମନ୍ଦିର ଆଡ଼ୁ ତୁମେ ତ ସବୁ ଜାଣିଛ, ମନ୍ଦିରରେ ଲୋକ ଅଛନ୍ତି ନା। ଏଇ ଚାଟ ଦୋକାନ ଆମେ ଖାଇବା କି ଖାଇବାନି, ମନ୍ଦିର ଦେଖା ମୁମାଛି, ମନ୍ଦିରରେ ମୁମାଛି, ବାଘୁଆ ମୁମାଛି, ବାଘୁଆ ଆଜି ବହୁତ ବଢ଼ିଆ ଅଛି ଦେଖିବା, ସୂର୍ଯ୍ୟଙ୍କୁ ଦେଖା ଏଇକି, ଆଜି ବର୍ଷା ବର୍ଷା ନାହିଁ ନା, ଧର ଉପରକୁ ଦେଖାଅ ଉପରକୁ, ସାଇ ମନ୍ଦିର ତ ଆମେ ବୁଲିଲୁ ବାହାରୁ ପଳେଇ ଆଇଲୁ। ଯେଉଁମାନେ ସାଇ ମନ୍ଦିର ଦେଖିନାହାନ୍ତି ଆମ ଚ୍ୟାନେଲରେ ଭିଡ଼ିଓ ଆଗରୁ ଛଡ଼ାଯାଇଛି ଦେଖିପାରିବେ, ବୋଲି ଆଗକୁ ଦେଖାଅ ଲୋକମାନେ କେମିତି ଦେଖିବେ, ତମେ କ'ଣ କ'ଣ ବୁଲିଲ, କେଉଁ ଜାଗାରେ ବୁଲିଲ, କେମିତି ଗଛ ଉଚ୍ଚ ଅଛି, ସାଇଡ଼୍ରେ ନଈ ଅଛି, ଲୋକଙ୍କୁ ଦେଖେଇଦେବା ସାଇଡ଼୍ରେ ନଈ ଅଛି, ନଈ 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 ନଈରେ ଗାଧେଇବ କି, ବୋଲି ନଈରେ ଗାଧେଇବ ନା କ'ଣ ଗାଧେଇଥାନ୍ତ, ଦେଖ ଏଇ ସୂର୍ଯ୍ୟ କାମ କରିଦିଅ କେମିତି ଲାଲ, ଆମେ ଯୁଆଡ଼େ ଯାଉଛୁ ସୂର୍ଯ୍ୟ ସିଆଡ଼େ ଯାଉଛନ୍ତି, ସୂର୍ଯ୍ୟ ଆମେ ପଛ ପଛେ ଯାଉଛନ୍ତି ନା ଆଗେ ଆଗେ ଯାଉଛନ୍ତି, ପଛ ପଛେ ଏଠି ସବୁ ଘର ହେଉଛି ଦେଖିଦିଅ, ଏଠି ଗଡ଼ିଆ ଅଛି, ଏଠି ଚାଷ ହେଉଛି ଏଗୁଡ଼ା ସବୁ ନାଲି, ଯେଉଁମାନେ ଆପଣ ଦେଖୁଛନ୍ତି ଆପଣ ଲିପ୍ସା ପାଇଁ ଲାଇକ୍ କରିବେ ଆଉ କମେଣ୍ଟ କରିବେ, କେତେ ବଡ଼ ନଦୀ ଦେଖୁଛ, ଯେଉଁ ଗାଡ଼ିରେ ତେଲ ପକେଇଦେବା, ତେଲ ପକେଇଦେବା ଗାଡ଼ିରେ, ଏବେ ଆମେ ବାଇକ୍ରେ ତେଲ ପକେଇ ଦେଇଛନ୍ତି, ଚାଲ ଯିବା ଘର ଆଡ଼କୁ ଯିବା। କେଉଁ ମନ୍ଦିର କହନି, ସାପ ମନ୍ଦିର ନୁହଁ ଶିବ ମନ୍ଦିର, ଶିବଙ୍କ ମନ୍ଦିର, ସାପ ଠାକୁର ଅଛନ୍ତି ହେଲା, ଆଗକୁ ଗାଡ଼ିଆ ଉପରେ ସବୁ ଲୋକ ଯାଉଛନ୍ତି ଗାଁ ଭିତରେ, ମନ୍ଦିର ଏଠି ମନ୍ଦିର ଦେଖାଅ, ଅରଙ୍ଗାବାଦ ଗାଁ, ଏଇଟା କେଉଁଟା ଅରଙ୍ଗାବାଦ ବୋଲି ଆମ ପାଖ ଗାଁ ଅରଙ୍ଗାବାଦ, କ'ଣ ଖାଇବ ବରା ଦେଖା ଦୋକାନ ଦେଖା ଦୋକାନ ସବୁ ଦେଖା, ତୁ ବରା ନେବା, ବରା ନେବା ଘର ପାଖ ଜଗନ୍ନାଥ ମନ୍ଦିର ସବୁ, ଜଗନ୍ନାଥ ବଳଭଦ୍ର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ହଁ ଆଉ ମାଉଣ୍ଟ ଯାଉଛୁ ଆମେ ଏବେ ନା କ'ଣ, ବରି ମାଉଣ୍ଟ କ'ଣ ଖାଇବା, ବରା ଖାଇବା, ବରା ଆଉ କ'ଣ କୁରକୁରି, ବରା କୁରକୁରି ଚକୋଲେଟ ଏମିତି ସବୁ ଖାଇବା, ଦେଖନ୍ତୁ ଆମେ ଏବେ ଆସି ପହଞ୍ଚି ଯାଇଛୁ ମୁଣ୍ଡୁ ଭାଇଙ୍କ ଦୋକାନ, ମୁଣ୍ଡୁ ଭାଇଙ୍କ ଫେମସ୍ ବରା ଦୋକାନ, ବରା ଆଳୁ ଦୋକାନ,
ବରା ଖାଇବ ବରା ବଡ଼ି ମାଉଣ୍ଟ ଭୁଲୁ ଖାଇବ ଦୋକାନ ଟେଷ୍ଟି ବରା ବରା ଛାଙ୍କୁ ଆଳୁ ପଶା ଭାଇ ଆମର 30 ଟଙ୍କା କରିଦିଅ ଆଳୁ ପଶା ବରା ଧରିଲ ବରା ଧରିଲ ଆମେ ବି ବରା ନେଇଗଲୁ ଘରକୁ ଯିବୁ ଆଉ ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ପ୍ରେସ୍ କରିବେ ଅଲ୍ ବଟନ୍ କ୍ଲିକ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରହୁଛୁ ବାଏ।